ଜୀବେଶ ମାଟିରେ ଓଙ୍କାର ସୁରେ ଗଙ୍ଗା ଯାଉଛି ବହି ସେ ଆମ ଜନନୀ ଚିର ବନ୍ଦନୀୟ ବିଶ୍ୱ ମମତାମୟୀ ବିଶ୍ୱ ମମତାମୟୀ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ତଟିନୀ ମେଖଳା ଅରଣ୍ୟ କୁନ୍ତଳା ଏହି ପବିତ୍ର ଭାରତ ଭୂମି ସ୍ୱର୍ଣ୍ଣ କମଳ ରୂପେ ଭୁବନ ବିଦିତ ଆଜିର ଏହି ଐଶ୍ୱର୍ଯ୍ୟ ଭୂମି ଭାରତ ବର୍ଷରେ ଇଂରେଜମାନେ ଐଶ୍ୱର୍ଯ୍ୟରେ ପ୍ରଲୋଭିତ ହୋଇ ସାତ ଦରିଆ ଡେଇଁ ଆମ ଭାରତକୁ ବ୍ୟବସାୟ କରିବାକୁ ଆସିଥିଲେ ବ୍ୟବସାୟ କରୁ କରୁ ଆମ ଭାରତର ଧନରତ୍ନ ଲୁଟି ନେଇ ତାଙ୍କ ଦେଶକୁ ପଳାୟନ କରୁଥିଲେ ଏହି ଭାରତ ଭୂମି ଐଶ୍ୱର୍ଯ୍ୟର ସ୍ୱାଧୀନତାକୁ ସେମାନେ ଛିନ୍ନ ବିଚ୍ଛିନ୍ନ କରିଗଲେ ପ୍ରତ୍ୟେକ ସ୍ୱାଧୀନତା ଜାତି ଇତିହାସରେ ଏକ ଜୀର୍ଣ୍ଣ ପୃଷ୍ଠରେ ସଞ୍ଚିତ ହୋଇ ରହିଛି ସେହି ସ୍ୱର୍ଣ୍ଣଲିପି ସମ୍ମାନନୀୟ ସଭାପତି ମହୋଦୟ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀ ତଥା ସହପାଠୀ ଓ ସହପାଠିନୀଗଣଙ୍କୁ ସମ୍ମାନ ଜଣାଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି କଥାରେ ଅଛି ଜନନୀ ଜନ୍ମଭୂମି ସ୍ୱର୍ଗାଦ ବିଗରିୟସି 2024 ଅଗଷ୍ଟ 15 ହେଉଛି ଆମ ଭାରତର 78ତମ ସ୍ୱାଧୀନତା ଦିବସ ଏହି ସ୍ୱାଧୀନତା ଦିବସ ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଏହି ସ୍ୱାଧୀନତା ଦିବସ ଭାରତରେ ଶାନ୍ତି ମୈତ୍ରୀ ପ୍ରୀତି କର୍ତ୍ତବ୍ୟ ଇତ୍ୟାଦି ସ୍ଥାପନା କରିଥାଏ 1945 ମସିହା ଅଗଷ୍ଟ 15 ତାରିଖରେ ଆମେ ଯେଉଁ ସ୍ୱାଧୀନତା ପ୍ରାପ୍ତ କରିଥିଲେ ତାହା ମାସେ ନୁହେଁ କି ଦୁଇ ମାସେ ନୁହେଁ କି ବର୍ଷେ ନୁହେଁ କି ଦୁଇ ମାସେ ନୁହେଁ ବରଂ ଏହା ଥିଲା କୋଟି କୋଟି ଲୋକମାନଙ୍କର ଅବନୀୟ ଅତୁଳନ ଆମେ ଜାଣିଛେ ଇଂରେଜମାନେ ଆମ ଦେଶକୁ ବାଣିଜ୍ୟ ବ୍ୟବସାୟ କରିବାକୁ ଆସି ପରେ ପରେ ଆମ ଦେଶର ଶାସନ ଭାରକୁ ହାତେଇ ନେଇ ଆମକୁ ଖଟେଇବା ଆରମ୍ଭ କରିଦେଲେ ଏମିତିକି ଆମ ଦେଶରେ ଗୋଳାଙ୍କ ଗୋରା କଳାର ଅବାଞ୍ଛିତ ଭେଦଭାବ ସୃଷ୍ଟି କରି ଆମକୁ କୁକୁର ପରି ବ୍ୟବହାର କରି ତାଙ୍କର ପ୍ରବେଶିକା ଗେଟ୍ରେ ଲେଖିଥିଲେ ଡଗ୍ସ ଆର୍ ଇଣ୍ଡିଆନ୍ସ ୱିଲ୍ ବି ନଟ୍ ଆଲାଉ ଏହାର ଏହିପରି 200 ବର୍ଷ ଧରି ଆମ ଭାରତୀୟମାନେ ଦୁଃଖ କଷ୍ଟ ଦୁର୍ଦ୍ଦଶା ଜୀର୍ଣ୍ଣ ଇତ୍ୟାଦି ସହିବା ପରେ ଆମ ଦେଶର ସୁପୁତ୍ରମାନେ ଜନ୍ମଗ୍ରହଣ କରିଥିଲେ ସେମାନଙ୍କ ମଧ୍ୟରୁ ସୁପୁତ୍ରମାନେ ମଧ୍ୟରୁ ହେଲେ ମହାତ୍ମା ଗାନ୍ଧୀ ଜବାହରଲାଲ ନେହେରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗୋପବନ୍ଧୁ ଦାସ ଲାଲ ପାଲ ପାଲ ଏମିତିକି ଗୋଟେ 12 ବର୍ଷର ଛୋଟ ପିଲାଟି ବାଜି ରାଉତ ଆମ ଦେଶର ସ୍ୱାଧୀନତା ପାଇଁ ଇଂରେଜମାନଙ୍କ ଗୁଡ଼ିମାଡ଼ରେ ମାଟିରେ ମିଶି ଯାଇଥିଲା ସ୍ୱାଧୀନତା ଥିବା ବ୍ୟକ୍ତି ମଣିଷ କେବେ ସୁଖ ଶାନ୍ତି ପାଏ ନାହିଁ କିନ୍ତୁ କୁହାଯାଏ ପରାଧୀନତା ଥିବାର ବ୍ୟକ୍ତି ମଣିଷ ସ୍ୱପ୍ନରେ ସୁଦ୍ଧା ହେଲେ ସୁଖ ଶାନ୍ତି ପାଏ ନାହିଁ ସ୍ୱାଧୀନତା ମାନବିକ ବାସ୍ତବିକ ଜୀବନର ମୂଳ ଆଧାର ଶେଷରେ ଆମ ମହାତ୍ମା ଗାନ୍ଧୀ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସ୍ୱାଧୀନତାରେ ଯୋଗ ଦେଇଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ଲୋଗାନ ମତେ ତୁମେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି ବାପୁଜୀଙ୍କର ଅହିଂସା ନୀତି ଆଗରେ ଶହ ଶହ ଇଂରେଜ ମୁଣ୍ଡ ନୁହାଇଥିଲେ ଶହ ଶହ ବୀରତ୍ୱର ଦର୍ଶତର ପରେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ପାଇଲା ଆମ ଦେଶ ସ୍ୱାଧୀନ ପାଇଲେ ମଧ୍ୟ ଏବେ ବି ଆମ ଦେଶ ସ୍ୱାଧୀନ ହୋଇନାହିଁ ଗାନ୍ଧୀଜୀ କହିଥିଲେ ଯେଉଁଦିନ ଗୋଟେ ନାରୀ ରାଜରାସ୍ତାରେ 12ଟାରେ ଏକା ଚାଲିପାରିବ ସେଇଦିନ ଆମ ଦେଶ ସ୍ୱାଧୀନ ହେବ ଏବେ 12ଟା କ'ଣ ଦିନ 12ଟାରେ ମଧ୍ୟ ଗୋଟେ ନାରୀ ରାଜରାସ୍ତାରେ ଏକା ଚାଲି ଯାଇପାରୁନାହିଁ ଆମେ କେମିତି କହିପାରିବା ଆମ ଦେଶ ସ୍ୱାଧୀନ ହୋଇଛି ଆମ ଦେଶ ସ୍ୱାଧୀନ ହେବା ପାଇଁ ଆମକୁ ମିଳିମିଶି କାମ କରିବାକୁ ପଡ଼ିବ ସ୍ୱାଧୀନତାର ମୂଳ ହେଉଛି ଆମ୍ଭେମାନେ ଆମ୍ଭେମାନେ ଯଦି ମିଳିମିଶି ଦେଶ ପାଇଁ କିଛି କରିପାରିବ ତେବେ ଆମ ଦେଶ ସ୍ୱାଧୀନ ହୋଇପାରିବ ଆମେ ଏତିକି ଶପଥ ନେବା ଉଚିତ ଆମେ ମିଳିମିଶି ସ୍ୱାଧୀନକୁ ଦେଶକୁ ପ୍ରଗତି ସମୃଦ୍ଧି ବଢ଼ାଇବା ଉଚିତ ଏତିକି କହି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି ଧନ୍ୟବାଦ